ଆଗରୁ ମୁଁ ଭଞ୍ଜନଗରରେ ଥିଲାବେଳେ ମୁଁ ଡିଆଇଜି ଆଶିଷ ସିଂଙ୍କୁ ଭେଟିଥିଲି, ଏସବୁ ଜିନିଷ କହିଥିଲି। ଆଶିଷ ସିଂ କଣ କହିଲେ? ସତରେ ବି ଭେଟିକି ଏସବୁ ଜିନିଷ କହିଥିଲି। ଆଶିଷ ସିଂ କହିଲେ, ତାଙ୍କୁ କହିଲେ, ବୁଝେଇଥିଲେ, ବୋଧକୁ ବୁଝେଇଥିଲେ, କହିଲେ ତମେ ଫ୍ୟାମିଲି ରେସ୍ପନ୍ସିବିଲିଟି ନିଅ ଆଉ ସେ ଲେଡ଼ିଜ୍କୁ ଛାଡ଼, ଏସବୁ ଜିନିଷ କହିଥିଲେ। ତମର ପୁଅ ଅଛି, ପୁଅର ଫ୍ୟୁଚର ଅଛି, ନହେଲେ ସେ ଲେଡ଼ିଜ୍ ପ୍ରତି ଟିକେ ବି ୱିକ୍ନେସ୍ ରହିଲେ ତମ ପୁଅର ଲାଇଫ୍ଟା ପୁରା ସ୍ପଏଲ୍ ହେଇଯିବ, ତାର କ୍ୟାରିୟର୍ ସ୍ପଏଲ୍ ହେଇଯିବ, ତାପରେ ବି ତାଙ୍କର କିଛି ପରିବର୍ତ୍ତନ ନାହିଁ। ହଁ ଆଜ୍ଞା, ବେଳେବେଳେ ରିଭଲଭର୍ ଦେଖାନ୍ତି, ବେଳେବେଳେ ଫିଜିକାଲ୍ ଟର୍ଚର୍ କରନ୍ତି, ବହୁତ ପ୍ରକାର ଭାଓଲେନ୍ସ ହେଇଛି ଘରେ। ସେତେବେଳେ ଆପଣ ଭୟଭୀତ ହେଇଯାଉଥିବେ, ଜଣେ ପୁଲିସ ବାବୁ ରିଭଲଭର୍ ଅଛି, ଡରୁଥିବେ ଆପଣ? ଆଜ୍ଞା ଆଜ୍ଞା। କେମିତି ସାହସ ଜୁଟେଇଲେ ଫାଇଟ୍ କରିବା ପାଇଁ? ହଁ ଆଜ୍ଞା, ବର୍ତ୍ତମାନ ନିଜର ସୁରକ୍ଷା ପାଇଁ ଆଉ ନିଜର ଫ୍ୟୁଚର୍ ସିକ୍ୟୁରିଟି ପାଇଁ, ଗୋଟେ ଛୁଆର ଭବିଷ୍ୟତ ପାଇଁ ଆଜ୍ଞା ମୋତେ ଲଢ଼ିବାକୁ ତ ହେବ, ସଂଘର୍ଷ କରିବାକୁ ହେବ।